ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆମେ ଆଜି କାମଦେବ ପବ୍ଲିକ୍ ସ୍କୁଲ୍ର ଅନଲାଇନ୍ ଶିକ୍ଷାକୁ ତୁମମାନଙ୍କୁ ସ୍ୱାଗତ। ମୁଁ ସମୀର ମହାରଣା। ଆଜି ଟୁ କ୍ଲାସ୍ର ଗୁଣନ ପ୍ରକ୍ରିୟା ବିଷୟରେ ପଢ଼େଇବି ବା ଗୁଣନ ଶିଖେଇବି। ପ୍ରଥମେ ଆମେ ଗୁଣନ ଶିଖିବା ପୂର୍ବରୁ ଆମକୁ ଅତି କମ୍ରେ 2ରୁ ଦଶକ ପର୍ଯ୍ୟନ୍ତ ପଣିକିଆ ଶିଖିଥିବା ଆବଶ୍ୟକ। ବର୍ତ୍ତମାନ ଆମେ କ'ଣ କରିବା ନା, ଗୋଟିଏ ସଂଖ୍ୟାକୁ ଆମେ ବାରମ୍ବାର ଯୋଗ କରିବା ପ୍ରକ୍ରିୟାକୁ ଗୁଣନ କ୍ରିୟା କୁହାଯାଏ। ମନେକର ମୁଁ 3କି ବାରମ୍ବାର ଯୋଗ କରିବି। ଦେଖ, 3 ମିଶାଣ 3 ମିଶାଣ 3 ମିଶାଣ 3 ମିଶାଣ 3 ମିଶାଣ 3। ମୋର ଉତ୍ତର, ଯଦି 3କି ମୁଁ ସବୁ 3କି ମିଶାଇବି, ତାହେଲେ ମୋର ଉତ୍ତର କେତେ ହେଉଛି? 18। ଆକୁ ମୁଁ ଗୁଣନ ପ୍ରକ୍ରିୟା କେମିତି ବାହାର କରିବି? ସବୁଥିରେ ଦେଖ କ'ଣ ଲେଖା ହେଇଛି ନା 3 ଲେଖା ହେଇଛି। ମୁଁ ପ୍ରଥମେ 3 ନେଲି, ଗୁଣନ ଚିହ୍ନ ଦେଲି। ବର୍ତ୍ତମାନ ଦେଖିବି ଏଠି କେତୋଟି 3 ଲେଖା ହେଇଛି। 1, 2, 3, 4, 5, 6, 6ଟି 3। ତାମାନେ 3କୁ ମୁଁ 6ରେ ଗୁଣିଲି। ବର୍ତ୍ତମାନ ଉତ୍ତର କେମିତି ବାହାର କରିବି? ତିନିକ ପଣିକିଆ ଡାକିବି। ତିନିକ ପଣିକିଆ ଡାକିଲା ବେଳେ ତିନି ଶହ, ତିନି ଶହ କେତେ? 18। ଉତ୍ତର ହେଲା 18। ଏଇଭଳି ଆମେ ଗୁଣନ କରିକି ଉତ୍ତର ବାହାର କରିପାରିବା। ଗୁଣନ କ୍ରିୟା ପାଇଁ ଗୁଣନ ଖନ୍ଦା ନିତାନ୍ତ ଆବଶ୍ୟକ। ଗୋଟିଏ ସଂଖ୍ୟାର କ୍ରମିକ ଯୋଗକୁ ଗୁଣନ କୁହାଯାଏ, ଯେମିତି ଆମେ ଉପରେ କ୍ରମାନ୍ୱୟରେ ମିଶାଇଛନ୍ତି। ଗୁଣନର ବିପରୀତ କ୍ରିୟା ହରଣ ଓ ହରଣର ବିପରୀତ କ୍ରିୟା ଗୁଣନ। ଯେକୌଣସି ଦୁଇଟି ସଂଖ୍ୟାକୁ ଗୁଣିଲା ବେଳେ ଯେଉଁ ସଂଖ୍ୟାକୁ ଗୁଣନ କରାଯାଏ ତାହାକୁ ଗୁଣ୍ୟ ଓ ଯେଉଁ ସଂଖ୍ୟା ଦ୍ୱାରା ଗୁଣନ କରାଯାଏ ତାହାକୁ ଗୁଣକ କୁହାଯାଏ, ବା ଫଳ ମିଳିଲେ ତାହାକୁ ଗୁଣଫଳ କୁହାଯାଏ। ଆମେ ପରବର୍ତ୍ତୀ ସମୟରେ ଏହା ବିଷୟରେ ଆଲୋଚନା କରିବା। 2 ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ 1 ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ ବେଳେ 2 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଣ୍ୟର ଏକକ ସ୍ଥାନର ଅଙ୍କ ସହିତ ଗୁଣନ କରାଯାଉଥିବା ବା 1 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଣକକୁ ଗୁଣନ କରିବାକୁ ହେବ। ତାପରେ 2 ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ସ୍ଥାନ ଅଙ୍କ ସହିତ ଗୁଣନ କରି ଗୁଣଫଳ ପୂର୍ବ ସଂଖ୍ୟାର ବାମ ପଟେ ଲେଖିବାକୁ ପଡ଼ିବ। ଏହା ଆମର ଦେଇଛି। ବର୍ତ୍ତମାନ ଆମେ ଗୋଟେ ଉଦାହରଣ ନେଇକି ଏହି ଗୁଣନ ପ୍ରକ୍ରିୟାକୁ ବୁଝିବା। ଦେଖ, ମୁଁ ଉଦାହରଣ କ'ଣ ନେଇଛି ନା, 2ରେ 4 24 ଗୁଣନ 2। ମାନେ ମୁଁ 2ରେ 4 24ରେ 2କୁ ଗୁଣିବି। ତାହେଲେ ଏଠି ଗୁଣ୍ୟ କିଏ ନା ଯେଉଁଟା ମୁଁ ଗୁଣିବି, ବା 2ରେ 4 24 ହେଲା ଗୁଣ୍ୟ। ଯାହା ଦ୍ୱାରା ଗୁଣିବି, ମାନେ ମୁଁ 2 ଦ୍ୱାରା ଗୁଣିବି, ତାହେଲେ 2 ଏଠି ହେବ ମୋର ଗୁଣକ, ଆଉ ଯାହା ମୁଁ ଉତ୍ତର ପାଇବି ସେଟା ହେବ ଗୁଣଫଳ। ବର୍ତ୍ତମାନ ଦେଖ, ମୁଁ ଲେଖିଦେଇଛି 24 ଗୁଣ 2। ତାକୁ ତଳକୁ ତଳେ ଲେଖିଦେଇଛି 24, 2ରେ 4 24। 2 କେବଳ ଗୋଟିଏ ଅଙ୍କ, 1 ଅଙ୍କ ରହିବ, ତେଣୁ 1 ଅଙ୍କ ତଳେ ଲେଖିଛି 2, ଗୁଣ ଚିହ୍ନ ଦେଇଛି। ବର୍ତ୍ତମାନ ମୁଁ ଗୁଣିଲା ବେଳେ ପ୍ରଥମେ କ'ଣ କରିବି ନା, 2କୁ ଏକକ ସାଙ୍ଗରେ, ଏକକ ଘରର ଥିବା ଅଙ୍କ ସାଙ୍ଗରେ ଗୁଣିବି। ତାହେଲେ ଏକ ଘରେ କେତେ ଅଛି? 2। ତାହେଲେ 2କି ପ୍ରଥମେ ମୁଁ 4ରେ ଗୁଣିବି। ଦେଖ, 4 ଗୁଣନ 2, ଚାରିକ ପଣିକିଆରେ 4 ଦୁନେ କେତେ ନା 8। ତେଣୁକରି ମୁଁ ଏକ ଘର ତଳକୁ ଲେଖିଲି 8। ବର୍ତ୍ତମାନ ଏକ ଘର କାମ ସରିଗଲା। ଦଶକ ଘର ଅଛି କେତେ? 2। ବର୍ତ୍ତମାନ ମୁଁ ସେଇ 2କି ପୁଣି ଦଶକ ଘରେ ଘରର ଅଙ୍କ ସହିତ ଗୁଣିବି। ଦେଖ, 2 ଗୁଣ 2 ସମାନ 4। ବର୍ତ୍ତମାନ ମୁଁ ଦଶ ଘରର ଅଙ୍କ ସହିତ ଗୁଣିଛି, ତେଣୁକରି 4କି ମୁଁ ଦଶକ ସ୍ଥାନରେ ଲେଖିଲି। ଉତ୍ତର ମୁଁ କେତେ ପାଇଲି ନା 4ରେ 8 48। ସେଇଭଳି ଆଉ ଗୋଟେ ଗୁଣନ ଗୁଣିବି। ଦେଖନ୍ତୁ, 3ରେ 8 38 ଗୁଣନ 3। 3ରେ 8 38କୁ ମୁଁ 3ରେ ଗୁଣିବି। ଯେମିତି ମୁଁ ପୂର୍ବରୁ ଗୁଣୁଥିଲି, ସେଇପରି ପ୍ରଥମେ ମୁଁ 3କୁ 8 ସହିତ ଗୁଣିବି। ଦେଖ, 3 8 ଗୁଣନ 3, ଆଠକ ପଣିକିଆରେ 8 ତିରି, 8 ତିରି କେତେ? ବା ତିନିକ ପଣିକିଆରେ 3 ଅଷ୍ଟା, 3 ଅଷ୍ଟା କେତେ? 24। ଏଠି 2ରେ 4 24 ମୁଁ ପାଇଛି। କିନ୍ତୁ 2ରେ 4 24 ମୋର କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି? 2 ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁକରି ମୁଁ 2 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଏକକ ଘରେ ଲେଖିପାରିବି ନାହିଁ। ତେଣୁକରି 2ରେ 4 24ର ଏକକ ଘରେ କିଏ ଅଛି? 4 ଅଛି। ତେଣୁକରି ମୁଁ 4କି ଆଣିକି ଏକକ ଘରେ ଲେଖିଲି। ବର୍ତ୍ତମାନ ଇଏ ଯେଉଁ 2 ରହିଲା କେଉଁଠି? ଦଶକ, ଦଶକ ସ୍ଥାନରେ। ତେଣୁକରି ଏ 2କୁ ମିଶେଇବାକୁ, ମନେ ରଖିବ, ମିଶେଇବାକୁ ମୁଁ ଦଶକ ଘରେ ଉପରେ ଲେଖିଲି। ବର୍ତ୍ତମାନ ମୋର ଏକ ଘରର ଗୁଣନ ସରିଗଲା। ବର୍ତ୍ତମାନ ମୁଁ କ'ଣ କରିବି? ପୁଣି ଦଶକ ଘରରେ ଗୁଣିବି। 3କୁ ପୁଣି ଦଶକ ସ୍ଥାନରେ ଥିବା ଅଙ୍କ 3 ସହିତ ଗୁଣିବି। 3 ଗୁଣନ 3, 3 ତିରି କେତେ? 9। ଦେଖ, 3 ତିରି 9। କିନ୍ତୁ ଏଠି ମନେ ରଖିବା, ଆମେ ଦଶକ ଘରୁ ଆମର ଏଠି 2 ମିଶେଇବାକୁ ଅଛି। ତେଣୁକରି ଆମେ ଗୁଣି ସାରିଲା ପରେ ଉତ୍ତର ହେଲା 9। 9କୁ ଉପରେ ଥିବା 2 ସହିତ ମିଶେଇବା। ଉତ୍ତର କେତେ ହେଲା ନା 1ରେ 1 11। ବର୍ତ୍ତମାନ ମୁଁ 1ରେ 1 11 ଲେଖିଲି। ମୋର ଉତ୍ତର କେତେ ହେଲା ନା 3ରେ 8 38ରେ 3କୁ ଗୁଣିଲେ ଉତ୍ତର ହେବ 114। ବର୍ତ୍ତମାନ ଆମେ ଆଉ ଗୋଟେ ଟ୍ରିକ୍ ମନେ ରଖିବା ଉପାୟ। ମନେକର ଗୋଟିଏ ସଂଖ୍ୟା ଦେଇଛି, ତା ଦ୍ୱାରା ଆମକୁ 10 ଗୁଣିବାକୁ ଦେଇଛି। ଏଠି ମୁଁ ଗୋଟେ ଉଦାହରଣ ନେଇ ଦେଖ, 8 ଗୁଣନ 10। କୌଣସି ଗୋଟିଏ ସଂଖ୍ୟାକୁ 10 ସହିତ ଗୁଣିଲେ ସେହି ସଂଖ୍ୟାର ଡାହାଣରେ ଆମେ ଗୋଟିଏ ଶୂନ ଲେଖିଦେଲେ ଆମର ଗୁଣଫଳ ମିଳିଯିବ। ଯଦି 100 ଲେଖା ହେଇଥିବ, ତାହେଲେ ଡାହାଣ ପଟେ 2ଟା ଶୂନ। 1000 ଲେଖା ହେଇଥିଲେ ଡାହାଣ ପଟେ 3ଟା ଶୂନ। ଏଠି ଦେଖ, 8ରେ ମୁଁ 10କୁ ଗୁଣିଛି। ମୋ କହିବା ଅନୁସାରେ କ'ଣ ନା ଯଦି ମୁଁ ଗୋଟିଏ ସଂଖ୍ୟାରେ 10 ଗୁଣିଲି, ତାହେଲେ ତା'ର ଉତ୍ତର ହେବ କ'ଣ? ସଂଖ୍ୟା ପରେ ଗୋଟିଏ ଶୂନ ଲେଖାଯିବ। ସଂଖ୍ୟାର ଡାହାଣ ପଟରେ ଗୋଟିଏ ଶୂନ ଲେଖା ହେବ। ଉତ୍ତର ହେଲା 80। ସେଇଭଳି 2ରେ 7 27ରେ ମୁଁ 10 ଗୁଣିଲେ କେତେ ହେବ ନା 2ରେ 7 27, 10 ପାଇଁ ଗୋଟିଏ ଶୂନ ଡାହାଣ ପଟରେ ଲେଖା ହେଲା ଶୂନ। ତାହେଲେ ଉତ୍ତର ହେଲା 270। ଆଉ କ'ଣ ମନେ ରଖିବା ନା କୌଣସି ସଂଖ୍ୟାକୁ 1 ଦ୍ୱାରା ଗୁଣନ କଲେ ସେଇ ସଂଖ୍ୟା ମିଳିବ। 25 ଗୁଣନ 1 ସେଇ 25, 48 ଗୁଣନ 1 ସେଇ 48। ତାମାନେ ଆମେ ଯେକୌଣସି ସଂଖ୍ୟାକୁ ଯଦି 1ରେ ଆମେ ଗୁଣୁଛନ୍ତି, ତାହେଲେ ଆମର ଉତ୍ତର ସେଇ ସଂଖ୍ୟା ହିଁ ମିଳୁଛି। ଆଉ ଗୋଟେ କଥା କ'ଣ ନା କୌଣସି ସଂଖ୍ୟାକୁ 0 ଦ୍ୱାରା ଗୁଣିଲେ ଗୁଣଫଳ ସେଇ 0 ହେବ। ମନେକର ମୁଁ ଏଠି 48 ନେଇଛି। 48ରେ ମୁଁ ଯଦି ଶୂନକୁ ଗୁଣିବି, ଉତ୍ତର କେତେ ହେବ ନା ସେଇ ଶୂନ। ଅର୍ଥାତ୍ ଯେକୌଣସି ସଂଖ୍ୟାରେ ବି ମୁଁ ଯଦି ଶୂନକୁ ଗୁଣିବି, ତାହେଲେ ଉତ୍ତର ମୁଁ ସେଇ ଶୂନ ହିଁ ପାଇବି। ଧନ୍ୟବାଦ।